ଓହ ମଟନଟା କ'ଣ ଦେଖାଯିବ, ପୁରା ବୁନ୍ଦିଆର ଉପରେ ଭାସୁଛି ଚର୍ବିରା ନାଇଁ ଦେଖିବା ଭାଇ। ହଁ ଥାଉ ଥାଉ, ଏଇଟା ତ ପିଓର ବର୍ତ୍ତ ଆମ ଘରେ ବନେଇ ସାରିଲାଣି। ଟିକେ ରୁଟି ଶାଗ ଆଉ ଆଳୁ ଆଉ ବିନ୍ ଭଜା ତ ବହୁତ ସୁନ୍ଦର ଲାଗେ ମୋତେ। ଆଉ ଚାଲନ୍ତୁ ଖାଇଦେବା, ଖାଇକି ସିଧା ଫିଷ୍ଟ ପାଇଁ ଯିବା। 9ଟା ବାଜିଗଲାଣି ସକାଳୁ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଖାଇକି ଯିବା ଆଉ। ଠିକ୍ ଅଛି, ପୁଣି ଆଜି ବ୍ଲଗ୍ଟା ପୁରା କଣ୍ଟିନ୍ୟୁ ଦେଖିବେ, କାହିଁକି ବ୍ଲଗ୍ଟା ପୁରା ଭୋପାଲିଆ ହବ। ଭାଇ କ'ଣ ହାଣି ପକଉଛ ତ କାଲି ଇଆଡ଼େ ମାଲିକେ? ହାଣି ପକଉଛ, ସେ ଖାଲି ତୁ ହାଣି ପକଉଛୁ, ସେ ଖାଲି ମୁଣ୍ଡେଇ ପକଉଛି, କ'ଣ ବୋଲନା? ହଉ ହଉ, ଭାଇ ତମ ଭଳିଆ ଦୋକାନୀ କ'ଣ ମିଳିବ ଦେଖିଲା, ବୁଟ୍ ସୁଟ୍ ବାରେ ପୁରା କଚା କଚରେ ଅଛ। ହଉ ଚାଲ ଚାଲ, ଖାଲି ସେ ଉଣ୍ଡେଇ ପକଉବି, ତୁ ଖାଲି ପୁରେଇ ନାଇଁ ନାଇଁ। ବାସୁଦେବ ଆପଣଙ୍କ ସ୍ୱାଗତ କରୁଛି ପୁଣି ଏକ ନୂତନ ଫ୍ରେଶ୍ ବ୍ଲଗ୍ରେ। ମୋ ଭାଇ ସନ୍ତ ଭାଇ ବସିଛନ୍ତି ପଛ କଡ଼େ, ଆଉ ସକାଳୁ ସକାଳୁ ଆମେ ଫିଷ୍ଟ କରିବୁ ବୋଲି ପଳେଇ ଆସୁଛୁ, କିନ୍ତୁ 10:30 ହେଇଗଲାଣି, ଆମେ ଗଧଗୁଡ଼ା ସବୁ ଘରେ ଥିଲୁ, ଆଉ ଲେଟ୍ ହେଇଗଲାଣି। ଆମ ଯେଉଁ ଆମ ଗୋଷ୍ଠୀ ଅଛନ୍ତି ପଛ କଡ଼େ, ଯେଉଁ 2-4 ଜଣ ସାଙ୍ଗ ଆସିବେ, ସେମାନେ ବହୁତ ଲେଟ୍ କରିଦେଲେ, ତ ତେଣୁକରି ଲେଟ୍ ହେଇଗଲାଣି। ଆମେ 10:30 ହେଇଗଲାଣି, ଜାଗା ଉପରେ ଆସିକି ଏବେ ପହଞ୍ଚୁଛୁ। ଆପଣମାନଙ୍କ ସହିତ ଜାଗାଟା ସେୟାର କରିବି, ଜାଗାଟା କେତେ ସୁନ୍ଦର ହେଇଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଠିକ୍ ଅଛି, ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କି ଦୁଃଖିତ, କେତେ ବାଟ ଲୋକମାନେ ଭୋଜି କରିବେ, କ'ଣ ଗୋଟେ ଜିନିଷ ଚାଲିଛନ୍ତି ଆଉ। ନାଇଁ ଆକଚୁଆଲି ରୋଡ଼ଟା ବହୁତ ଖରାପ ହେଲା, ପାଣି ପବନ ଠିକ ଥିଲା, ଆଜିକାଲି ତ ଚଟାଣ ଖରା, ପାଣି ଅଭାବ। ଚାଲ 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 କଣ କରିବା, ଏମିତି ତ ଲେଟ୍ ବାଟ ହଉଛି ଆଉ। କାଠ ଯଦି ପଡ଼ିବ ମୁଁ ଯାଇନୁ, ମୁଁ ଆଗୁଆ କହିଦେବି ହେଲା।
କିଛି ପଡ଼ିବନି ଦେଖିବା। ଆଚ୍ଛା ଚାଲ କଳା କିନ୍ତୁ କାଠର ଖାଉ, କାଠ ପଡ଼ିଲେ ଉଣ୍ଡେଇବ। ହଁ ଗାଡ଼ି ଗଡ଼ୁନି, ବଗିଚା ଫିଲ୍ ବଗିଚା। ଜାଗା ଉପରେ ଆସିକି ପହଞ୍ଚିଗଲୁ। ସନ୍ତୁ ଭାଇ ଆମର କାଠ ତକ ବାହାର କରୁଛନ୍ତି, ଭାଇ ଜଲ୍ଦି ଟିକେ ବାହାର କର। ଆଉ ସାଙ୍ଗମାନେ ତ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ଆମେ ଘରେ ଆଗୁଆ ପହଞ୍ଚାଇ ଦେବ, ସିଏ ଆମେ ପଛରେ ରହିଯାଇଥିବା କଥା, କିନ୍ତୁ ସେମାନେ ପଛରେ ରହିଗଲେ। ଆଉ ସନ୍ତୁ ଭାଇ ଏଠି ଗାଧୁଆ ପାଧୁଆ କରିନାହାନ୍ତି, ଆଜି କରିବେ, ମୁଁ ବି ଗାଧୁଆ ପାଧୁଆ କରିନି, ଏମିତି ପଳେଇ ଆସିଛି। ଆଉ ଦେଖନ୍ତୁ ଏଇଟା ଗୋଟେ ବଢ଼ିଆ ଜାଗା, ଏଇଟା ଆମର ବିଜୁ ବଗିଚା ବୋଲି ନାଁରେ, ମାନେ ଏଠିକାର ଫେମସ୍ ଆମ ଜାଗା, ମାନେ ଆମ ଜାଗା ନୁହଁ, ମାନେ ଆମ ଏରିଆର ଜାଗା। ଆଉ ତ ଦେଖନ୍ତୁ କେମିତି ଚାଷ ହେଇଛି, ଆଉ କେତେ ସୁନ୍ଦର ହେଇଛି କୋବି ଗୁଡ଼ା, ଫୁଲକୋବି ଲାଗିଛି। ସେ ଭାଇ ବି ଏବେ ଗଲେ ହାରି, ଯିଏ ଅନର ଏଠିକାର, ତ ଆସିବା ଆଉ ଟିକେ ପରେ ଆପଣଙ୍କ ସହିତ ଦେଖା ହବ ତାଙ୍କ ସହିତ, କ'ଣ କେମିତି ଭୋଜି କରନ୍ତି ଏଠି। ପ୍ରତ୍ୟେକ ଇଅର ସବୁ ପିଲା ଆସନ୍ତି ନା ଆମ ଏରିଆର, ତ କେତେ ସୁନ୍ଦର ହେଇଛି ଜାଗା, ତ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ ଆଉ କଟକ ଭୁବନେଶ୍ୱର ଯିଏ ବି ପାଉଛନ୍ତି। କ'ଣ କହୁଛି କାଷ୍ଟ ଏଇଟାକୁ ଲଗା ଲଗା ସଣ୍ଟ ଭାଇ, ଚୁଲି ଜଲ୍ଦି ଜଲ୍ଦି, ଲେଟ୍ ହେଲାଣି, ଭୋକ ପ୍ରବଳ ହେଲାଣି। ଏ ଭାଇ ଜଲ୍ଦି ଜଲ୍ଦି ଲଗାର ଭାଇ, ମିସ୍ତ୍ରୀ ଭାଇ ଆମର ଖରା ପୁରା ଗରମା ଗରମ ହଉଛି। ସନ୍ତ ହରଦେବି ଭାଇ, ପାଣି ପାଣି ଜଲ୍ଦି ଆଣ, ଇଆଡ଼େ ମଟନଟା ଉଆ ପୋଡ଼ିଗଲାଣି ଭାଇ, ପାଣି ଟିକେ ଢାଳିବା। ସନ୍ତ ଆମର ସବୁବେଳେ ଓଭର ଆକ୍ଟିଂ ଆଉ ନାହିଁ ରେ, ଆକ୍ଚୁଆଲି ଖରା ବହୁତ ଜୋରରେ ହେଉଛି, ପିଲାମାନେ ସବୁ ଛାଇ ଖୋଜିକି ଏଠି ପଳେଇଛନ୍ତି। ଖରା ପୁରା ତତେଇକି ହେଉଛି, ଭୋଜି ଏତେ ହେଉଥିଲା, କୁଆଡ଼େ ଗଲେଣି ସବୁ ତତେଇକିରି ଏଟା କରୁଥା ବାବା, ତୋ ଘରର ଗୋଟେ ବାଗେଇକିରି କର, ଏଟା ଟାଙ୍ଗ ୱାଙ୍ଗ ଦେଖ ଅଛି ହେଲା, ଏଇଟାକୁ କ'ଣ କରିବା, କ'ଣ କ'ଣ କରିବା, ଏଇଟା ତେୟାର ଚାଲିଲା ନାଇଁ, ଏଇଟା ଆଉ ଅଧଘଣ୍ଟା ଲାଗିବ ହେଲା, ଏ ଗୁଡ଼ ଫଡ଼ିଆଟା କ'ଣ କରିବା, ଡାଇରେକ୍ଟ ଏଇଟା ଛଣା ହେବ, ଏମିତି ଡାଇରେକ୍ଟ ଟଙ୍କା ହେବ, ଡାଇରେକ୍ଟ କିଏ ହେବ ପାତ୍ରରେ କ'ଣ ଝାଡ଼ା ଆଣିଥିଲେ, ପେଟ ଖାଲି କରିନା ଆସି ଖାଇବ। ହଁ ବଗିଚା ଦେଖି ଯାଇଥିଲ ବିଜୁ ବାବୁଙ୍କ ବଗିଚା, ଆଚ୍ଛା ସ୍ୱର୍ଗତ ବିଜୁ ବାବୁ ନା ବଞ୍ଚିଥିବା ବିଜୁ ବାବୁ, ସ୍ୱର୍ଗତ ଏଇଟା ଆମର ଖରାପ ହେଇଯିବ, ଆମର ଥିବା ବିଜୁ ବାବୁ କଥା କୁହା ହେଉଛି ଆଉ। ହଁ ତ ହଁ ତ ଦେହା ମଟନଟା କେତେବେଳେ ଗଲା, ଅଫିସ ଚାଲିଛି, ତ ତାର ଖଣ୍ଡେ ଦରକାର ପଡ଼ିଲା, ତା କାହିଁକି ଲେଗ୍ ପିସ୍ ଛଅ ପିସ୍ ତ ନାହିଁ ଲେଗ୍ଟା, ସେଇଟା କ'ଣ ପୋଡ଼ାପୋଡ଼ି କରିକି କ'ଣ କରିବେ ମୁଁ ତ ଜାଣିବ, ତାର ପାଇଁ ପଠେଇଲେ ତାର ପାଇଁ ଦେଖେ ତାର ଅଛି କି ନାହିଁ, କାହିଁକି ଏଇଟା ବାହାର ଏରିଆ ନା, ତ ଚାଲନ୍ତୁ ଦେଖିବା ତାର ଫାର ଅଛି କି ନାହିଁ, ଯଦି ତାର ଥିବ ଦେଖିବା କ'ଣ କେମିତି ଆଇଟମ୍ଟା କରୁଛନ୍ତି, ମୁଁ ତ ଜାଣିନି ସେ କ'ଣ କରିବେ, ଦେଖିବା ଆଉ ଚାଲନ୍ତୁ ତାର କତିକି ତାର ଖୋଜିବା।
तो सांग माने देखनु जागा रे सुंदर है जी आउ मु तो सब वर्ष आउ जी सब वर्ष दिथर तिनथर एरी आसु जी फिस्ट करबा पई मु आपन को मो ए चैनल ले फर्स्ट टाइम रिव्यू कर जी जागाटा कना मो लोकल लोग जे जानिथिबे आउ जे जानि नहंती से एडी के आसीबे बोलो जागा दे जी नदी कुल रे बजी फजी न्यू ईयर पिकनिक करिया पई आउ भाई भी बहुत भलो तो फ्रेंड्स तारो तो खोजिल तारो मिललान कोन करिया आउ से आइटम ना कैंसिल करिया पड़ियो आ कोन करियो हां देखिया सेतर अलग कोन आइटम गुड़ कर दवा आउ टाइम हे गलानी दीटा मु जा शीघ्र गाधेबी गाधेई सब दिन सो रेडी हेसानी खाली खाइबा कथा खाएगी घर को जीबा कोन करिया आ जागाटा तो सुंदर जागा सब बोले आमे आसी के भूली पारनु जागाटा आउ सेकडे देखंदु जुले बामन आइलानी आ भाई कौन कुबी नब बोल आई जो आम को तो काम पाई ना ना आम को तो काम पाई पठाई दे काम रे फेलवर नाही चल हम जीवा तळु गाधो पथा के करिया तापर खाइबा गाधो पथा गाधो बाबा जो जरी पालाटा धरि गाय जटा कोन कुबी बस्ते खंडे नबो माने सोमवार हाट रे व्यापार करिवो ना कोन मुखि जानि पम सयन स्थान खुजन सयन स्थान एठे एत बढ़िया जगह आछ तमे आरे सयन स्थान खुज दो मा बारे कोन रे गड़ीबो ना कोन हां जागड़ी जा जागड़ी जा ओ एमि जे सिना दुकान नो दिन दिन फुर्सत मिले ए जगह रे आसी गड़ीबो आ सब बेले पैसा दुकान ए मो में संसार सब छाड़ी के आइले सिना हम आमे तो सब बोले आउ जे हम ऑडियंस तो वीडियो देखु तनी यस यस तो तमे माने आउ न ठीक अछि अरे आमे तो चलो तो फ्रेंड्स गाधेबा ए माने बहुत कथा त कदन ए माने भालियु नै ए माने करो कोन अछि ए माने जो चिकन काउंटर पान दुकान बे से संसार जांको माटी कर छैलेनी सब असुर फैमिली कर छैलेनी आ ये त हमर बड़ असुर मिस्टर पेंडु बाबू तो तांकर किछ कहिबेनी खाली काम करिक देखैबे ना कोन तो आज भोजी होती बोले समस्त एंजॉयमेंट कर खुशी चल गाध बाध कर बिले असुविधा लाइन ओके ओके चल फ्रेंड्स गाधवा गाधी आस हाँ भाई तुम कादू गाधो चो ना पानी गाधो चो कादू पानी दीठा है जान जान बात हुए फाइनाली फ्रेंड्स गाधो पाधो कर रेडी पानी आने भूली जाए कौन करा गाधे चल पैंट सार्ट पिंधे शीघ्र खाइबा खरा भी बहुत जोर है साढ़े दुटा होगा खाइबा टाइम ओवर हो गला तेणुक खाईद मटन टा पूरा एक मानने ए क्लास है आप मैंने मुझे भिडियो आप देखी तथा आप देखिए जानवे के सुंदर हो टेस्ट ये जबरदस्त लगुच कह भी पारे मैंने सका प्योर मटन टा पाइल प्योर खासी टा पाइल आ धरिक पलू बेस खासी वेट नाला छोट भी नाला आल हो खाला आप देख ठीक अच्छे ओ मटन टा कौन देखा जीव पूरा बुंदीआर उपरे भासुदी चर्बीरा ना कि देखिया भाई ओ हाँ थाओ थाओ एटा तो प्योर मटन ओफ बाऊ मटन जो बासना डा कहनी कहनी मो पेट खाली निया लगल आई पीस कौन रखी खुरा दीटा खुरा दीटा मैं चिकेन लेग पीस कौन धरिक आइल पा आइल पीवा तो ये पानी की फ्रेंड्स मुझे हलांड भाया देखा जा कहना पानिया आुटी गुड़ा सब देखो कमी सूर्य तपे पड़ू कहीं तीन टा बाजी गाँव खाइबा स्टार्ट आउ समस्त गाधुआ पाधुआ कले मुकुटिया गाधेली आज जन गाधे तो चलते ऊपर को जी से सब जिन सब तो नहीं गले खाना पिना करवा कौन करवा ठीक अच्छे लेट हो गोटे चिकेन टे मोर लेग पीसटे पुड़ी दे चूल्हे तो पोड़ था खाई आस धीरे खा पु धीरे खाओ से देखो ना आठ ही पेटे आठ टाइम बता दो
ଚାଲନ୍ତୁ ଦେଖିବା ଆମ ଆଇଟମ୍ଟା କେମିତି କ'ଣ ହେଇଛି। ହେଲା, ବହୁତ ସମୟ ହେଲାଣି ତାକୁ ପୋଡ଼ି ଦିଆହେଇଥିଲା, ପୋଡ଼ିଛି ନା କ'ଣ କେମିତି ଅଛି। ସନ୍ତ ବାବୁ ପୁରା ତ ପତ୍ର ପୋଡ଼ା ହେଇଗଲାଣି ଜଣାପଡ଼ୁଛି, ଗୋଟେ ନବା କିଣିବ। ଆରେ ଭାଇ, ମୋତେ ଲାଗୁଛି ପୋଡ଼ି ଯାଇଛି, କଳା ହେଇଯାଇଛି ବହୁତ। ସତରେ ଫ୍ରେଣ୍ଡସ୍, ଭୋଜି ଫୁଜି ତ ସରିଗଲା, ତ ଚାଲନ୍ତୁ ଏବେ ଯିବା। ସମସ୍ତେ ଉପରକୁ ଗଲେଣି, ସନ୍ତ ଭାଇ ଆସୁଛନ୍ତି, ଯିବା ଆଉ। ସନ୍ତ ଭାଇ, ଭୋଜିଟା କେମିତି ଲାଗିଲା କିଛି କହିଲନି? ବହୁତ ଟେଷ୍ଟ ଲାଗିଲା, ବଢ଼ିଆ ଜିନିଷ ହେଇଥିଲା। ଜାଗାଟା କେମିତି ଲାଗିଲା? ଭଲ ପ୍ଲେସ୍ ଅଛି, ଆମେ ତ ଆଗରୁ ଆସିଥିଲେ, ଆଉ କ'ଣ ଉପରୁ ସେ ବ୍ୟସ୍ତ ହେଲେଣି, ଲେଟ୍ ହେଇଗଲାଣି 4:30 ପାଖାପାଖି। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା ସେ କାହିଁକି ବ୍ୟସ୍ତ ହେଉଛନ୍ତି ଆଉ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛନ୍ତି। କାହିଁକିନା ଭୋଜି ଟାଇମ୍ ତ ଜାଣିଛନ୍ତି, 4-5ଟା ନହେଲେ ଘରୁ କେହି ଯିବେନି, ଛାନିଆ କାହିଁକି ହେଉଛନ୍ତି। ଚାଲନ୍ତୁ ଯିବା ଦେଖିବା, ଚାଲ ଚାଲ ଚାଲ। ତ ଫାଇନାଲି ଫ୍ରେଣ୍ଡସ୍, ଉପରେ ଆସି ପହଞ୍ଚିଗଲୁ, ସେମାନେ ରେଡ଼ି। ହଁ, ତ ଚାଲନ୍ତୁ, ସେ ବ୍ୟସ୍ତ ହେଲେଣି। ତ କୋବିଟା କେତେ ସୁନ୍ଦର ହେଇଛି, ଆଗକୁ ହେବ ଆଉ ମାସେ 2 ମାସ ଲାଗିଯିବ, ତ ଲେଟ୍ରେ ଆସିଲେ ରେଟ୍ କମ୍ ରହିବ ଆଉ। ହଁ, ସବୁ ପୁରେଇ ପୁରେଇ ଦିଅ, ଚାଲ। କ'ଣ କହୁଛ ତମେ, କହିବ କି କ'ଣ? ଆମେ ଏଇ କହିବାକୁ ଚାହୁଁଛୁ ଯେ ତମେ ତ ବ୍ଲଗ୍ କଲ। ହଁ, କହିଦେଲ କ୍ୟାମେରାଟା ସମସ୍ତେ ଇଏ କଲେ, ସମସ୍ତେ ଚୁପ୍ କ୍ୟାମେରା ହେଉଛି, ମୁଁ ବି ଭାବିପାରୁନି। ଆରେ ଭାଇ, ସମସ୍ତେ ଭିଡ଼ିଓଟା ଛୁଆର ଭାଇରାଲ୍ କର। ଭାଇରାଲ୍ କରିବେନି, ମୁଁ ଏଇଟା କାଟିଦେବି, ହେଲା କହିଲା କହିଲେ ହେବନି। ଚାଲନ୍ତୁ ଯିବା ଘରକୁ, ସମସ୍ତେ ବାହାରିକି ରେଡ଼ି। ଚନ୍ଦୁ ଭାଇ ଏଇଟା ଟାଙ୍ଗିଆ ଧରି ହାଣିବ ବୋଲି ବୋଲାଣି, କହିଲା ଚାଲ ନହେଲେ ଇଆଡ଼େ ମୋ ପିଲା ଭାସିଯିବେ। କ'ଣ ଗୋଟେ କହୁଥିଲ ତମେ? କିଛି ନାଇଁ, କ'ଣ ଗୋଟେ କହୁଥିଲ, ରାଜ କରୁଛ ଖାଲି ଆଉ। ତମେ ଗୋଟେ ୟୁଟ୍ୟୁବର ବୋଲି ଜାଣିଛ ନା ନାହିଁ? ଆଉ ଇଏ ତ ଝାଉଁଳି ଗଲାଣି, କ'ଣ କହୁଛନ୍ତି ଭୋଜି କ'ଣ ଆଣିଲ ଯେ 5 କିଲୋମିଟର ଯିବାକୁ ପଡ଼ିବ। ନାଇଁ, କ'ଣ କହୁଛ? କୋବି ବଗିଚାଟା ଦେଖ କେତେ ବଢ଼ିଆ ଦେଖାହେଉଛି, ଆଉ ଗ୍ରୀନ୍ ବ୍ଲୁ। ଡିସ୍କସନ୍ କରୁଛନ୍ତି, ସାଧାରଣତଃ ପଚାରିବା ଆଉ କ'ଣ ଗୋଟେ ନେବେ ବୋଲି କହୁଥିଲେ, କୋବି ନେବେ କି କ'ଣ ନେବେ, ସେ ବାଇଗଣ ଦେଖା ଅଛି ଆଉ। କ'ଣ ସନ୍ତ ଭାଇ ନେବ କି? ବାଇଗଣ ନିଅ, ବାଇଗଣ ତୁଳ। ସନ୍ତ ଭାଇ ତୁଳ, ନାଇଁ ବାଇଗଣଟା ରେଟ୍ କଟିଗଲା ଏପାଳି। ସନ୍ତ ଭାଇ, ବାଇଗଣ ବାରରେ କ'ଣ କରୁଛ? ଚାଲ ଚାଲ ସାଙ୍ଗମାନେ, ବାଇଗଣ ତୋଳା ହଉଛି ଆମ ବିଜୁ ଭାଇଙ୍କ ବଗିଚାରୁ, କାହିଁକିନା ଜାଗାର ନାଁ ବି ବିଜୁ ବଗିଚା, ତ ବାଇଗଣ ଟିକେ ତୋଳିକି ନିଆ ହେଉଛି ଆଉ। ନଦୀ ଗୁଳିଆ ବାଇଗଣ, ବାଇଗଣ ଚାଷ କରିବ ନହେଲେ ନଣ୍ଡା ହବ। ତ ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାଣି, ଚାଲ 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 ଆସରେ।
chicken da alale jai di nashta hei aa mane pudi gala adhika ten kore emiti dekha jauchi aa sala patra puda da joda last churidile pudi finally friends gore asi pahunchi galu gore asi pahunchila par market tike aschi kahina de kama thila to video te ithe end korchi je video te apan bhal lagibo tale gote like kar debe jara sa comment kar debe bhal lagi lagine jaga ta aa nu asle channel le subscribe kar debe aki sarvapratham notun video apan dekhi paribe आहरी भला भला वीडियो तो रहिली जय जगन्नाथ।